ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ବନେଇବା ଓଡ଼ିଶା ପ୍ରସିଦ୍ଧ କାଞ୍ଜି ପାଣି। କାଞ୍ଜି ପାଣି ବନେଇବା ପାଇଁ ଆଗେ ଗୋଟେ ପାତ୍ର ବସେଇ ଦିଅନ୍ତୁ। ସେଥିରେ କିଛି ଫ୍ରେଶ୍ ତୋରାଣୀ, କିଛି ବାସି ତୋରାଣୀ, ଅଳ୍ପ 2ଟା ଭାତ କିମ୍ବା ଚାଉଳ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ। ତାପରେ ଗ୍ୟାସ୍ରେ ବସେଇ ଦିଅନ୍ତୁ। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଏସବୁ ପକେଇକି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ସିଜନାଲ୍ ଆମର ମୂଳା, ଆଳୁ, କଖାରୁ, ବିନ୍ସ, ଯାହା ବି ଆପଣଙ୍କ ପାଖରେ ପରିବା ଅଛି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ, ପତଳା ପତଳା କରିକି ସେଥିରେ ପକେଇ ଦିଅନ୍ତୁ। ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ପରିବା ସବୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ପରିବାଟାକୁ ଅତି ଅଧିକା ସିଝେଇବେନି, ଟିକେ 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 ଟାଣ ଥିବ, ତାକୁ ସେଇ ପର୍ଯ୍ୟନ୍ତ ସିଝେଇବେ। ଦେଖନ୍ତୁ, ତାପରେ ସିଝିଗଲା ପରେ ସାଇଡ଼୍ କରିଦେବେ। ଗୋଟେ ପଞ୍ଚ ଫୁଟଣ ଦେବା ପାଇଁ ଗୋଟେ କଡ଼େଇ ନେଇଯିବେ। ସେଥିରେ ଟିକେ ସୋରିଷ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କିଛି ରସୁଣ ଛୋଟ ଛୋଟ ପିସ୍ କାଟିଦେବେ କିମ୍ବା ଛେଚିଦେବେ, ଆଉ ଭୃସଙ୍ଗ ପତ୍ର, ଟିକେ ହେଙ୍ଗୁ ମିଶେଇକି ଭଲ ଭାବରେ ଗୋଟେ ଫୁଟଣ ବନେଇଦେବେ। ଆଉ ସେଥିରେ ଯଦି ଅଛି ପିଆଜ ପତ୍ର କିମ୍ବା ରସୁଣ ପତ୍ର, ସ୍ପ୍ରିଙ୍ଗ ଓନିଅନ୍ସ ଛୋଟ ଛୋଟ ପିସ୍ କରି କାଟିକି ପକେଇଦେବେ। ଫୁଟଣ ରେଡ଼ି। ବର୍ତ୍ତମାନ କାଞ୍ଜିରେ ମିଶେଇ ଦିଅନ୍ତୁ ଆଉ ବାସ୍ନାଟାକୁ ରିଟର୍ନ କରିବା ପାଇଁ ତା ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ଫୁଟିବା ପାଇଁ ଦିଅନ୍ତୁ। ତାପରେ କାଞ୍ଜି ରେଡ଼ି। ଏ କାଞ୍ଜିଟାକୁ ଆପଣ ସକାଳୁ ସକାଳୁ ଥଣ୍ଡା କରିକି ଖାଲି ପେଟରେ ସକାଳୁ ସକାଳୁ ପିଇପାରିବେ, କିମ୍ବା ଭାତ ସାଇଡ଼୍ରେ କିମ୍ବା ରୁଟି ସାଇଡ଼୍ରେ ମଧ୍ୟ ଗରମ ଗରମ ତାକୁ ଖାଇପାରିବେ। ଏଇ ଜିନିଷଟା ହେଲ୍ଥ ପାଇଁ ବହୁତ ଭଲ। ଭିଟାମିନ୍ ବି କମ୍ପ୍ଲେକ୍ସ ଏଥିରୁ ମିଳେ, ପେଟ ଥଣ୍ଡା ରହେ। ସାଧାରଣତଃ ଶୀତ ଦିନେ ପେଟ ଗରମ ହୁଏ, ପାଣି ପିଇବା ଆଉ ଗାଧେଇବା ଆମର କମିଯାଏ। ସେଥିପାଇଁ କାଞ୍ଜିଟା ଖାଇବା ବହୁତ